ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଆଜି ଦେଖନ୍ତୁ, ପିଲାମାନେ ସବୁ ଆଜି ଭାଲୁକୁଣି ଉପାସ କରିଛନ୍ତି। ସନ୍ଧ୍ୟାବେଳେ ଆସିଛନ୍ତି ଘର ପାଖକୁ। ମୁଁ ଦେଖେଇ ଦେଉଛି। ଆମେ ଛାତ ଉପରେ ସବୁ ବସିଛୁ। ହେଇ ଦେଖ, ହେଇ ଇଏ ହେଉଛି ସୌମ୍ୟା, ଇଏ ହେଉଛି ସାଲୋନି, ଇଏ ହେଉଛି ଆମର ଟିକି ଝିଅ, ଇଏ ଟୁକୁରୁ। ଆଜି ଉପାସ କିଏ କିଏ କରୁଛ? ମୁଁ କରିଛି। ମୁଁ ବି କରିଛି। କରୁଛୁ? କରିଛି। କଣ ଖାଇଥିଲୁ? ମୁଁ ମାଜା ପିଇଥିଲି। ସକାଳୁ କିଛି ଖାଇନୁ? ନା। ମିଛ କଥା କହୁଛୁ। ଖାଇଛି, ଗୁପଚୁପ ଖାଇ ନାହିଁ। ଦେଖିଥିଲୁ କି ଆଉ କଣ? ନା, ସତରେ କଣ ଖାଇଛୁ? ସତରେ କିଛି ଖାଇନି, ଖାଲି ମାଜା। ମୋ ବାପାକୁ ପଚାରି ଦବ ଯାଅ। ମୁଁ ଉପାସ କଲି। ଉପାସ ତୁ କରିନୁ? ତୁ ଉପାସ କରିଛୁ? ହଁ। କଣ ଖାଇଥିଲୁ? ମୁଁ ଖାଇଥିଲି, ମୁଁ କିଛି ଖାଇନି, ପଣା ପିଇଥିଲି। ନା, ମିଛ କଥା କହୁଛି ଇଏ। ଖାଇଥିବ ଇଏ। ପିଲା ନ ଖାଇକି ରହିବା ପିଲା ନୁହଁ। ସତ କଥା, ମୁଁ ପଣା ପିଇଥିଲି ସତରେ ବିଦ୍ୟାରଣ। ବହି କିଏ ପଢିବ? ମୁଁ ବି ପଢିବି। ବହି ପଢିବ? ମିଛିକା ପଢିବି। ବହିର ସେ ବହିର ନାଁ କଣ? ପ୍ରଥମ ହେଡିଂ ଟା? ଫାର୍ଷ୍ଟରେ ହେଇଛି। ଉପର ପେଜରେ ଯୋଉ ଲେଖା ହେଇଥାଏ। ଉପରେ ଫାର୍ଷ୍ଟରେ ଲେଖା ହେଇଛି ଖୁଦୁରୁକୁଣି ଓଷା। ଏତିକି କଣ ଲେଖା ହେଇଛି ଫାର୍ଷ୍ଟ ଉପର ପେଜ? ଖୁଦୁରୁକୁଣି ଓଷା, ଖୁଦୁରୁକୁଣି ଓଷା ବା। ଖୁଦୁରୁକୁଣି ଓଷା କଣ? ବହିର ଭିତରେ ଫାର୍ଷ୍ଟ ଅକ୍ଷର ସବୁ? ଫାର୍ଷ୍ଟରେ ଅଛି ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ବାଇଗଣ। ବର୍ତ୍ତମାନ ପାଇଁ ପିଲାମାନଙ୍କୁ ପଚାରିବା ଯେ ଖୁଦୁରୁକୁଣି ଓଷା କଣ ପାଇଁ କରନ୍ତି? ଓଷା କଣ ପାଇଁ କରନ୍ତି? କାହିଁକି ନା ଆମ ଭାଇ ପାଇଁ ସେ ଓଷାଟା କରାଯାଏ। ସେଇ ଓଷାଟା କରିବା ଦ୍ୱାରା ଆମର ଭାଇ ଯେଉଁ ଥାଆନ୍ତି, ସେମାନଙ୍କର ଦେହ ଭଲ ଥାଏ ଆଉ ସେମାନେ ସବୁବେଳେ ସୁସ୍ଥ ରୁହନ୍ତି। କଣ ପାଇଁ ଓଷା କରନ୍ତି? ମୁଁ ଜାଣିନି। କିଛି ବି ଜାଣିନି। କଣ ପାଇଁ ଓଷା କରନ୍ତି? ଭାଇମାନଙ୍କ ପାଇଁ। ଭିଡ଼ିଓଟି ଅପଲୋଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ ଆମ ପିଲାମାନଙ୍କର, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ ଆଉ ସେୟାର। ସବସ୍କ୍ରାଇବ ନିହାତି ଭାବେ କରିବେ ଆଉ ସେୟାର କରିବେ ଭିଡ଼ିଓକୁ। ଯଦି ଆମ ପିଲାମାନଙ୍କର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଡେଲି, ତାହେଲେ ସେୟାର କରନ୍ତୁ ଭିଡ଼ିଓକୁ। ଧନ୍ୟବାଦ, ଏତିକି ରଖୁଛୁ। ନମସ୍କାର। ଜୟ ଜଗନ୍ନାଥ, ନମସ୍କାର।